शेषे नरमिला ड्राइवर संघ शांतिपूर्ण भाव धारणा देवा कले घोषणा कहले मैट्रिक परीक्षा चली आंदोलन नकत्ति चकाजाम आंदोलन को समर्थन करे कहते बस ट्रक और ऑटो मालिक संघ 5G स्कूल रंग को नहीं बयानबाजी विरोधी दल नेता कटाक्ष कहले पाकिस्तान रंग करदे हेनी उन्नति प्रेस रिलीज जारी कर जयनारायण को पगल कहला बीजेडी सबुज रंग जो पर खावा छाड़ा को आह्वान दे अरुण साहू भय बढ़ाऊ H3N2 भाइरस लक्षण बढ़ु सर्भिलांस बढ़ावा गुरुत्व देले स्वास्थ्य निर्देशक सेपटे मनइच्छा औषध न खावा परामर्श दे विशेषज्ञ इनफ्लुएंजा देश में मोट 7 जनों मृत्यु होता सूचना पुणि तीन दफा दाबी में काली आंदोलन को ओह्लैबे 1.5 लाख प्राथमिक शिक्षक प्रतिश्रुति देते भी 3 मास कार्यकारी करिबारे टाळटुळ नीति अभियोग भुवनेश्वर मुहा होती प्राथमिक शिक्षक विपज्जनक रिल्स न करने को सतर्क कला ओडिशा पुलिस शस्ता लोकप्रियता स्टंट न करने को दे परामर्श विभिन्न समय रे रिल्स कर जाउछि अनेक जीवन आग को लग कि कौन कटकणा दीर्घ दिन पर पुणि ट्वीट कर चर्चा को आसिले सांसद अनुभव महांती बापा असुस्थ दर्शाई ट्विटर में हाथ जोड़ी वर्षा को कले अनुरोध सहमति में बहुत विच्छेद कले गुहारी एवं बेंगालुरु में शव ओडिशा धारणा देखते बापा मां अर्थ अभाव आनीपना झीर मृतदेह 2 वर्ष ते प्रेम बहुत कर बेंगालुरु चली जाते नाबालिका सुमित्रा बुलेटिन आरंभ करिबा एक बड़ खबर नरमिला ओडिशा ड्राइवर संघ आंदोलन नुहे शांतिपूर्ण धारणा देव ओडिशा ड्राइवर महासंघ 10म श्रेणी पिलांकर परीक्षा चली थिबारु एभली निष्पत्ति निया जायछि भुवनेश्वर कौन विरोध करा नहीं बोली संघ पक्षरु कहा तबे जिला गुड़िक कर्मी माने तांकर निष्पत्ति अनुसार धारणा देबे सेपटे मंत्री कहिछन्ति ड्राइवर दाबी को गुरुतर सह विचार करा जिवो टळीकला बस चलाचल बंद आशंका नरमिला ड्राइवर संघ आंदोलन नुहे शांतिपूर्ण धारणा आसंता काली रास्तारे बस गड़िबो नाही लोकमाने जातायत करिपारिबे नाही जेउ माने एभली द्वंद्वरे थिले सेमानंक पई आसीछि आश्वस्तिकर खबर टळी जाइछि बस चलाचल बंद आशंका आंदोलन नुहे बरं शांतिपूर्ण धारणा देबाकु निष्पत्ति होईछि 10म श्रेणी पिलांक परीक्षा चालिथिबारु एभली निष्पत्ति निया जाइछि ओडिशा ड्राइवर महासंघ सह ओडिशा मोटर चालक संघ ओडिशा परिवहन संघ और कलिंग ऑटो महासंघ आलोचना करने पर निष्पत्ति निया जाएगी भुवनेश्वर कौन विरोध करा बोली संघ पक्ष आंदोलन है शांतिपूर्ण भाव में स्टेरिंग छाड़ आंदोलन मैं स्टेरिंग छाड़ू आम बस तेणु आम सांगे कौन स्कूल गाड़ी हो कि कौन क्षीर गाड़ी होकोसी एमरजेन्सी गाड़ी हो आंबुलांस हो से सब को आमर किसी बाध्यवतकता ना गाड़ी आमर चलो किंतु आम स्टेरिंग छाड़ तो स्टेरिंग छाड़ी आम बसबू आम क्या अटकबार ना कि करी कौन भाई एक्सीडेंट रे सामान्य आहत हूँ से 5 लाख टंका पर्यंत बीमा राशि सरकार ग्रहण बहन करते द्वितीय दाबी रोचे आम चालक मान नहीं एक कमिटी सरकार कही कमिटी गठन कर विगत 6 मास 8 मास बुतौंट 2 वर्ष है जे आम अलग राज्य को जाऊ देखु कमिटी केमती गठन से विषय टोटाल आज पर्यटन समय हो पारानी कमिटी गठन एपटे आंदोलन निष्पत्ति को विरोध कर बस मालिक संघ ऑटो मालिक संघ एवं ट्रक मालिक संघ आपण माने जानी जे मेट्रिक परीक्षा एवं चलती पिला भविष्य आम भविष्य पाने जास हईराण एवं आपण देखु मुझे पाइली सरकार तांकर समस्त दाबीपत्र जी मानवा कथा मानि नोटिफिकेशन कर सारे तापर जदि से जिद्दी न होरे जिद्दी रे से आम समर्थन करूँ ना ओडिशा राज्य सब ओडिशा राज्य उपरे डिपेंड कै सब क्षेत्र में आपणकर आलु आसले आलु मिशन होलु तो खोला हेले वेस्ट बेंगल आलु आसो एवं पनीपरिया आसले आंध्रु पनीपरिया आसले आम खाइबा अंडा माछ मांस सब आसो तो मैं स्टीयरिंग छाड़ा आंदोलन ये गोटे ये जो डकरा देखते हैं मैंने भूल निष्पत्ति आम पाखे 1.5 लाख ड्राइवर अच्छा आम ड्राइवर आदर के सामिल ना तेनाली आम ड्राइवर समर्थन ना कि आम समर्थन ना
ଆମକୁ ଆଉ 50-60 ହଜାର ଡ୍ରାଇଭର ମିଳୁନାହାନ୍ତି ବୋଲି ଆମ ଟ୍ରକ୍ ଠିଆ ହେଉଛି। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ 15 ପ୍ଲାଟୁନ ଫୋର୍ସ ଏବଂ 40 ଜଣ ଅଫିସର ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି ଡ୍ରାଇଭରମାନଙ୍କ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାର କରିବେ। ତାଙ୍କ ଲାଗି ନିଶ୍ଚିନ୍ତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ପଜିଟିଭ ଚିନ୍ତା ରଖିବେ। ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କୁ ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ। ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ ତାକୁ ଆମେ ବିଚାର କରିବୁ। ଆସନ୍ତାକାଲି ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜିଲ୍ଲା ସ୍ତରରେ ଆନ୍ଦୋଳନ ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, ଫଳରେ ଚକା ଜାମ୍ ଆଶଙ୍କା ଟଳିଯାଇଛି। ଭୁବନେଶ୍ୱରରୁ ସିମ୍ପଲ ନାୟକ, ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ, ସ୍ତୁତି ରଞ୍ଜନ ପ୍ରଧାନଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ। କାଲି ରାଜଧାନୀରେ ଶିକ୍ଷକଙ୍କର ବଡ଼ ଆନ୍ଦୋଳନ। ତିନି ଦଫା ଦାବି ନେଇ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ରାଲି ଏବଂ ଧାରଣାକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏଭଳି ଆନ୍ଦୋଳନ ଡାକରା ଦେଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ସଂଘ କହିଛି ଦାବିଗୁଡ଼ିକ ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 3 ମାସ ହେବ ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ କାଲି 11:30 ଲୋୟର ପିଏମ୍ଜିରୁ ରାଲି ବାହାରିବ, ଆଉ ଦାବି ହାସଲ ଯାଏଁ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଜାରି ରହିବ। ଏବେ ଆସନ୍ତୁ ଦେଖିବା ପ୍ରାଥମିକ ଶିକ୍ଷକଙ୍କର 3ଟି ଦାବି ସବୁ କ'ଣ ରହିଛି। ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଇଏ ହେଉଛି ପ୍ରଥମ ଦାବି। ସେହିଭଳି ଯଦି ଦ୍ୱିତୀୟ ଦାବି ଉପରେ ନଜର ପକାଇବା ତେବେ 6-8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଏବଂ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଇଏ ରହିଛି ଆଉ ଗୋଟିଏ ଦାବି। ସେହିଭଳି ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଠାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଏହି 3ଟି ଦଫା ଦାବି ରହିଛି ଶିକ୍ଷକମାନଙ୍କର। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଇଏ ଦାବି ମଧ୍ୟ କରାଯାଉଛି। ଏବଂ ଏହି 3 ଦଫା ଦାବି ନେଇ କାଲି ରାଲି କରାଯିବା ସହିତ ଧାରଣା ମଧ୍ୟ ଜାରି ରହିବ। ରାଜ୍ୟର ବଡ଼ ବଡ଼ ଜଙ୍ଗଲରେ ଲାଗିଛି ନିଆଁ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ କହୁଛି ଯେ ଓଡ଼ିଶାରେ ଜଙ୍ଗଲ ଭୟଙ୍କର ଭାବେ ଚଳୁଛି। ଏହାପରେ ବନ ବିଭାଗ ଏକ ସାଟେଲାଇଟ୍ ଚିତ୍ର ଜାରି କରି ଦାବି କରିଛି ଯେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁର 95% ଲିଭାଯାଇସାରିଛି। ସେପଟେ ବିଧାନସଭାରେ ଜଙ୍ଗଲ ନିଆଁ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉତ୍ତର ରଖିଛନ୍ତି, କହିଛନ୍ତି ସାଟେଲାଇଟ୍ରେ କେବଳ ଜଙ୍ଗଲ ନିଆଁ ଦେଖାଯାଉନାହିଁ, ଚାଷୀ ଉନ୍ନତମାନର ଚାଷ କରିବା ପାଇଁ ଧାନ ଅମଳ ପରେ ସେହି ବିଲରେ ନିଆଁ ଲଗାଇ ଦେଇଥାଏ, ଯାହା ସାଟେଲାଇଟ୍ରେ ନଜର ଆସୁଛି। ଜଳୁଛି ଜଙ୍ଗଲ, ଆକ୍ସନରେ ବନ ବିଭାଗ, କେତେ ଲିଭିଛି ଜଙ୍ଗଲ ନିଆଁ। ଓଡ଼ିଶାରେ ଜଙ୍ଗଲ ଭୟଙ୍କର ଭାବେ ଜଳୁଛି ବୋଲି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର କହିବା ପରେ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ଦେଖନ୍ତୁ ବନ ବିଭାଗ ଦ୍ୱାରା ଜାରି ହୋଇଥିବା ଏହି ସାଟେଲାଇଟ୍ ଚିତ୍ରକୁ। ଏଥିରେ ଦାବି କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁର 95% ଲିଭାଯାଇସାରିଛି। ଆଉ 13 ତାରିଖ ସନ୍ଧ୍ୟାରେ ଜାରି ଏହି ସାଟେଲାଇଟ୍ ଇମେଜ୍ରେ କୁହାଯାଇଛି ମୋଟ 2192 ସ୍ଥାନରେ ଲାଗିଥିଲା ନିଆଁ, ବର୍ତ୍ତମାନ ସୁଦ୍ଧା 2078 ସ୍ଥାନରେ ସରିଛି ନିଆଁ ଲିଭା କାମ। ରାଜ୍ୟରେ ବଡ଼ ବଡ଼ ଜଙ୍ଗଲ ଜଳୁଛି, ଅନ୍ୟ ରାଜ୍ୟରେ ଏହା ଜଳୁଥିଲେ ବି ଏହାକୁ ଆୟତ କରାଯାଇ ପାରୁଥିବା ବେଳେ ରାଜ୍ୟରେ କିନ୍ତୁ କମୁନି। ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ବନଖଣ୍ଡ ନିଆଁର ଆରେ ଆସୁଛି, ଯାହା ଚିନ୍ତା ବଢ଼ାଉଛି। ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ଉଦ୍ବେଗ, ବିରୋଧୀ ମାଗିଲେ ଜବାବ। ବିଧାନସଭାର ପ୍ରଶ୍ନକାଳରେ ଜଙ୍ଗଲ ନିଆଁ ପ୍ରସଙ୍ଗ ଉଠାଇ ଜବାବ ମାଗିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି ଜଙ୍ଗଲରେ ନିଆଁ ଜଳୁଛି, ତାକୁ ଲିଭାଇବା ପାଇଁ ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି। ବିଜେପି ବିଧାୟିକା କୁସୁମ ଟେଟେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାର ଉତ୍ତର ଦେଇ କହିଛନ୍ତି ସାଟେଲାଇଟ୍ରେ ଯାହା ଆସୁଛି ସେଥିରେ କେବଳ ଜଙ୍ଗଲର ନିଆଁ ଦେଖାଯାଉନାହିଁ, ଚାଷୀ ଉନ୍ନତମାନର ଚାଷ କରିବା ପାଇଁ ଧାନ ଅମଳ ପରେ ସେହି ବିଲରେ ନିଆଁ ଲଗାଇ ଦେଉଛନ୍ତି, ସେଥିପାଇଁ ସାଟେଲାଇଟ୍ରେ ଅଧିକ ନିଆଁ ଲାଗିଥିବା ନଜରକୁ ଆସୁଛି। ସେପଟେ ମୁଖ୍ୟ ଶାସନ ସଚିବ ଜଙ୍ଗଲର ନିଆଁକୁ ନେଇ ସମୀକ୍ଷା ବୈଠକ କରିଛନ୍ତି।
ଯେଉଁମାନେ ଜଙ୍ଗଲରେ ପଶି ନିଆଁ ଲଗାଉଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚାରିଆଡ଼େ ନିଆଁ ଲାଗିଲାଣି, 142 ଜାଗାରେ ନିଆଁ ଜଳୁଛି, ଏ ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରୁନି ଏବଂ ଚାରିଆଡ଼େ ଗଛ କଟା କରିଦେଇଛି। ଏଇ ଏମ୍ଏଲ୍ଏ କଲୋନୀ ମହତାବଜୀ ଗଛ ପୋତି ତଳେ ତାକୁ କାଟି ଦିଆଗଲା। ଆଉ ରହିଲା ଯେନ୍ ଆମର ଜଙ୍ଗଲ ତ ଜଲେଇ ଦଉଛନ୍, ସେ ମହୁଲ ଲାଗି ହଉ କି ଯେନ୍ ବାବଦରେ ବି, ତ ସେଟା ଜଲେଇ ଦେଲା ବେଲକେ ମହୁଲ ତଳଟା ଖାଲି ଜଲବାରନି ଆଜ୍ଞା, ପୁରା ଜଙ୍ଗଲ ବି ଜଲି ଯାଉଛେ। ତ ତାର ଲାଗି କାହାକେ ମାନେ ପନିସମେଣ୍ଟ ଦେବାର କିଛି ଅଛେ କି? ସେଟେଲାଇଟରେ ଯାହା ରିପୋର୍ଟ ଆସୁଛି, ଯାହା ଓଡ଼ିଶାରେ ହଉଛି, ସେ ଭିତରେ କେବଳ ସେଟେଲାଇଟରେ କେବଳ ଜଙ୍ଗଲ ନିଆଁ ଆସେ ନାହିଁ, ତା ସହିତ ଏ ଯୋଉ ଜମିବାଡ଼ି ଚାଷବାସ ହଉଛି, ଅମଳ ପରେ ଯୋଉଗୁଡ଼ାକ ରହୁଛି ତାକୁ ତାକୁ ନିଆଁ ଲଗେଇ ଦିଆଯାଉଛି। ତେଣୁ ସେ ସେଟେଲାଇଟ ସର୍ଭେ ଅନୁଯାୟୀ କେବଳ ଜଙ୍ଗଲ ନାହିଁ, ତା ସହିତ ଚାଷ ଜମିରେ ଯୋଉଗୁଡ଼ାକ ଅମଳ କଲା ପରେ ଯୋଉ ଅଂଶ ରହୁଛି, ଯୋଉ ପୋଡ଼ା ହଉଛି, ତାକୁ ମଧ୍ୟ ଆସୁଛି। ନୂଆ ଅଞ୍ଚଳକୁ ନିଆଁ ବ୍ୟାପିବା ଦ୍ୱାରା ବନ କର୍ମଚାରୀ ନୟାନ୍ତ ହୋଇପଡ଼ିଛନ୍ତି, ଘଣ୍ଟା ଘଣ୍ଟା ଧରି ପରିଶ୍ରମ କଲେ ବି କୌଣସି ସୁଫଳ ମିଳୁନାହିଁ, ଫଳରେ ବଡ଼ ଧରଣର ବନାଗ୍ନି ମଧ୍ୟ ସାମ୍ନାକୁ ଆସୁଛି। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଯାଉଥିବା ବେଳେ ପାଉଁଶ ହୋଇଯାଇଛି ସରକାରୀ ଜିପ୍। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଭବାନୀପୁର ଜଙ୍ଗଲରେ ନିଆଁ ଲାଗିଥିବା ନେଇ ବନ ବିଭାଗ ଜଙ୍ଗଲକୁ ଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସୁରେଶଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ। ସମୁଦ୍ରରେ ମିଶିଯିବ ପୁରୀ ସ୍ୱର୍ଗଦ୍ୱାର, ଓଡ଼ିଶାର ଉପକୂଳ ପାଇଁ ସତର୍କ ଘଣ୍ଟି ବାଜିଛି। ସମୁଦ୍ର ଯେଉଁଭଳି ଭାବେ ଉପକୂଳ ମୁହାଁ ହେଉଛି, ଏହି ଧାରା ବଜାୟ ରହିଲେ ସ୍ୱର୍ଗଦ୍ୱାର ସମୁଦ୍ରରେ ମିଶିଯିବାର ଆଶଙ୍କା ଦେଖାଦେଇଛି। 2050 ସୁଦ୍ଧା ଏଭଳି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ ଜର୍ନାଲ ସାଇନ୍ସ ଅଫ୍ ଦି ଟୋଟାଲ ଏନ୍ଭାରମେଣ୍ଟରେ ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି, ଦେଖନ୍ତୁ ରିପୋର୍ଟ। ସମୁଦ୍ରରେ ଲୀନ ହୋଇଯିବ ସ୍ୱର୍ଗଦ୍ୱାର, ବୁଡ଼ିଯିବ ଗାଁ, ନିଶ୍ଚିହ୍ନ ହୋଇଯିବ ଚିଲିକା। ସମୁଦ୍ର ଯେଉଁଭଳି ଢଙ୍ଗରେ ଉପକୂଳକୁ ମାଡ଼ି ଆସୁଛି, ଏହି ଧାରା ବଜାୟ ରହିଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠୁଥିବା ମାଳମାଳ ହୋଟେଲ ସମେତ ସ୍ୱର୍ଗଦ୍ୱାରକୁ ସମୁଦ୍ରର ଆଁରୁ ରକ୍ଷା କରିବା ଏକ ଆହ୍ୱାନ ହୋଇଯିବ। 2050 ସୁଦ୍ଧା ଏଭଳି କିଛି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ ଜର୍ନାଲ ସାଇନ୍ସ ଅଫ୍ ଦି ଟୋଟାଲ ଏନ୍ଭାରମେଣ୍ଟରେ ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି। 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ସାତବାୟା ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ରହିଛି। ଚାନ୍ଦିପୁରରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ଆରମ୍ଭ ହୋଇସାରିଛି। ଚିଲିକାରେ ସମୁଦ୍ର ମୁହାଣ ପୋତି ହୋଇଯାଉଛି, ଚିଲିକା କ୍ରମେ ପଶ୍ଚିମ ଦିଗକୁ ଘୁଞ୍ଚି ଯାଉଛି। ଯେମିତି ଆମର ସ୍ଥଳଭାଗ ପାଣି ଭିତରକୁ ପଶିଯାଉଥିଲା, ଏବେ କିନ୍ତୁ ଲାଷ୍ଟ 10 ବର୍ଷ ଭିତରେ ସେଇଟା କ'ଣ ହେଉଛି, ବହୁତ ସାରି ଜାଗାରେ ହଟସ୍ପଟ୍ ଅଫ୍ ଇରୋଜନ ମାନେ ପାଣି ଭିତରକୁ ପଶି ଆସୁଛି ସ୍ଥଳଭାଗକୁ, ଯେମିତି କିଛି କିଛି ଗାଁ ସମୁଦ୍ର ଭିତରକୁ ପଳେଇଲେଣି। ଆଉ ଏଇଟା ଯଦି ଆପଣ ଦେଖିବେ ଆର ପୁରା ମାନେ ଆର କଜ୍ କ'ଣ, ଏଠି କ'ଣ ହେଉଛି, 4 ଫୋର୍ସ କାମ କରୁଛି, ମାନେ ତାଙ୍କ ଭିତରେ କୋଲିଜନ୍ ହେଇକି ଓଡ଼ିଶା କୋଷ୍ଟଟା ଗୋଟେ ପ୍ରୋଗ୍ରେଡିସନାଲ କୋଷ୍ଟ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଫ୍ୟୁଚର ପ୍ରେଡିକ୍ସନ ଯୋ ହେ ୱି ନିଡ୍ ଟୁ ଅଲୱେଜ୍ ଟେକ୍ ଇନ୍ ଟୁ କନ୍ସିଡରେସନ୍, ଇଏ ପ୍ରେଡିକ୍ସନ ହେ ମତଲବ ଇସ୍କେ ସାଥ ବହୁତ ସାରା ଏରର ଅର୍ ଅନ୍ସର୍ଟନିଟି ଆର୍ ଅଲୱେଜ୍ ଆସୋସିଏଟେଡ୍। ୱି କ୍ୟାନଟ୍ ଆବସଲ୍ୟୁଟଲି ସେ କେ ଫ୍ୟୁଚର ମେ ଏକ୍ଜାକ୍ଟଲି ୟେହି ହୋନେ ବାଲା ହେ, ବଟ୍ ଗ୍ଲୋବାଲି ଯୋ ଟ୍ରେଣ୍ଡ ଯୋ ଦେଖା ଗିଆ ହେ ଉସମେ ୟେ ଦିଖ ରହା ହେ କେ ହଁ ମତଲବ ଇଧର କ୍ଲାଇମେଟ ଚେଞ୍ଜ କେ ସାଥ ସି ଲେବଲ ଗ୍ଲୋବାଲ ୱାର୍ମିଂ କେ ଇସ୍କେ ସାଥ କୋଷ୍ଟାଲ ଯୋ ଏରିଆ ହେ ଦ୍ୟାଟ ଇଜ ରିଏଲି ଇନକ୍ରିଜିଂ ଦ ରେଟ ଅଫ ଇରୋସନ। ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ଅବକ୍ଷୟ ଜାରି ରହିଥିବା ନେଦରଲ୍ୟାଣ୍ଡ ଏହି ଜର୍ନାଲରେ ପ୍ରକାଶ ପାଇଛି, ଯାହାକୁ ନେଇ ଅବକ୍ଷୟର ଏକ ହଟସ୍ପଟ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ାର ସାତବାୟାରୁ ପେଣ୍ଠ ମଧ୍ୟରେ ସର୍ବାଧିକ ଅବକ୍ଷୟ ହୋଇଛି। ଗଞ୍ଜାମର ବକ୍ସିପାଲିରୁ ପୋଡ଼ମ୍ପେଟା ମଧ୍ୟ ଅବକ୍ଷୟର ହଟସ୍ପଟ ପାଲଟିଛି। ପୁରୀର ବଳିଆପଣ୍ଡା ସମୁଦ୍ର ଉପକୂଳରେ 67 ମିଟର ଅବକ୍ଷୟ ହୋଇଛି, ତେବେ ଆଗକୁ ଅବକ୍ଷୟର ମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି।
ब्रह्मपुरु आलोक साहू का सह बालेश्वर सुमना परिडांग का रिपोर्ट कनक न्यूज। लोयर पीएमजी ने शिक्षकों को धारणा मना धारणा पर अनुमति देवा मना कला कमिशनरेट पुलिस आसंता काली राजधानी में प्राथमिक शिक्षक माने धारणा दे था तेरे लोयर पीएमजी ने धारणा पर अनुमति देना कमिशनरेट पुलिस जो सूचना सामना को आसुची धारणा पर अनुमति देवा कमिशनरेट पुलिस मना कर तेरे मैट्रिक परीक्षा थी ट्राफिक समस्या सृष्टि होपे 40,000 अधिक शिक्षक धारणा देवार आशंका रही तेरे यहाद्वारा ट्राफिक समस्या सृष्टि होपे कमिशनरेट पुलिस पक्ष वर्तमान समय अनुमति पर मना कर मैट्रिक परीक्षा जेहेतु चली छात्र छात्री माने समस्या सम्मुखीन हो पारती दृष्टि रखी आसंता काली राजधानी में प्राथमिक शिक्षकों जो धारणा होगा यह अनुमति देना कमिशनरेट पुलिस धारणा पर अनुमति देलानी कमिशनरेट पुलिस एवं बड़ आंदोलन काली होता तीन दफा दाबी नहीं 1.5 लाख प्राथमिक शिक्षक राली और धारणा को ओह्लार कार्यक्रम रही किंतु धारणा पर अनुमति देवा मना कर कमिशनरेट पुलिस।